ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଡିସେମ୍ବର ମାସ 29 ତାରିଖ, ଶୁକ୍ରବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁକରି ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ରାସନ ଯୋଜନାରେ ଲାଭ ଉଠାଉଛନ୍ତି ଲୋକ, ଅନ୍ୟ ରାଜ୍ୟରେ ରହିପାରୁଛନ୍ତି ମାଗଣା ଚାଉଳ, ଗହମ। ସୂଚନା ଅନୁସାରେ, ଖାଦ୍ୟ ମନ୍ତ୍ରଣାଳୟରୁ ରାସନ କାର୍ଡ଼ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଖାଦ୍ୟ ମନ୍ତ୍ରଣାଳୟ କହିଛି ଯେ ଚଳିତ ବର୍ଷ ସାରା ଭାରତରେ ରାସନ କାର୍ଡ଼ ଟୋଟାଲ ବିଲ୍ରେ ବୃଦ୍ଧି ଘଟିଛି। 2023 ବର୍ଷର ପ୍ରଥମ 11 ମାସରେ ଖାଦ୍ୟଶସ୍ୟ ସମ୍ବନ୍ଧୀୟ 28 କୋଟି କାରବାର ରାସନ ଦୋକାନରୁ ପଞ୍ଜୀକୃତ ହୋଇଥିବା ନେଇ ଖବର ରହିଛି। ପୋଷ୍ଟ ଅଫିସରେ ଦମଦାର ସ୍କିମ୍, ଥରେ ନିବେଶରେ ଡବଲ ହେବ ଟଙ୍କା। ସୂଚନା ଅନୁସାରେ, ଆଜିକାଲି ସମସ୍ତେ ନିଜ ଟଙ୍କାକୁ ଏହିପରି ସ୍ଥାନରେ ବିନିଯୋଗ କରିବାକୁ ଚାହାନ୍ତି, ଯେଉଁଠାରେ ସେମାନେ ଭଲ ସୁରକ୍ଷା ରିଟର୍ଣ୍ଣ ପାଇପାରିବେ। ଏହିଭଳି ପରିସ୍ଥିତିରେ କିଛି ଲୋକ ସେମାନଙ୍କର ଟଙ୍କା ଏଫ୍ଡିରେ ବିନିଯୋଗ କରୁଥିବା ବେଳେ ଅନ୍ୟମାନେ ସେମାନଙ୍କର ଟଙ୍କା ସମ୍ପତ୍ତି ଇତ୍ୟାଦିରେ ବିନିଯୋଗ କରୁଛନ୍ତି। ବର୍ଷରୁ 450 ଟଙ୍କାରେ ଏଲ୍ପିଜି ସିଲିଣ୍ଡର, ଉପକୃତ ହେବେ 60 ଲକ୍ଷ ପରିବାର, ଘୋଷଣା କଲେ ଏହି ସରକାର। ସୂଚନା ଅନୁସାରେ, ରାଜସ୍ଥାନର ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ 450 ଟଙ୍କା ପାଇଁ ଏଲ୍ପିଜି ସିଲିଣ୍ଡର ପାଇପାରିବେ। ପରିବାରର ମହିଳା ମୁଖ୍ୟମାନେ 1 ଜାନୁଆରୀ 2024ରୁ ଏହି ସୁବିଧା ପାଇପାରିବେ। ସବସିଡି ସିଧାସଳଖ ହିତାଧିକାରୀମାନଙ୍କ ଆକାଉଣ୍ଟରେ ଜମା ହେବ। ଉଜ୍ଜ୍ୱଳା ଯୋଜନାର 70 ଲକ୍ଷରୁ ଅଧିକ ହିତାଧିକାରୀ ପରିବାର ରାଜ୍ୟ ସରକାରଙ୍କର ଏହି ଯୋଜନାର ଲାଭ ପାଇପାରିବେ। ମାର୍କେଟରେ ଭେଣ୍ଡି କିଲୋ 460 ଟଙ୍କା, ଟମାଟୋ 140 ଟଙ୍କା। ଆକାଶ ଛୁଆଁ ଦାମରେ ବିକ୍ରି ହେଉଛି ପରିବା। ସୂଚନା ଅନୁସାରେ, ନୂଆଦିଲ୍ଲୀ, ନୂଆଦିଲ୍ଲୀରେ ବର୍ତ୍ତମାନ ମହଙ୍ଗା ମାଡ଼ ସାଧାରଣ ଲୋକଙ୍କୁ କଲବଲ କରୁଛି। ନିତ୍ୟ ବ୍ୟବସାୟ ଜିନିଷ ହେଉ କି ପେଟ୍ରୋଲ ଡିଜେଲ ଦର ବା ପନିପରିବା, ସବୁଠି ଲୋକମାନେ ଦରବୃଦ୍ଧି ମାଡ଼ରେ ଚାପି ହୋଇଯାଇଛନ୍ତି, ଯାହାଫଳରେ ଗରିବ ଶ୍ରେଣୀର ଲୋକମାନଙ୍କ ରୋଷେଇ ଘରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବର୍ତ୍ତମାନ ବଜାରରେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ଆଜିଠୁ ରାଉରକେଲାରେ କୋଲକାତାରୁ ଆରମ୍ଭ ହେବ ବିମାନ ସେବା। ସୂଚନା ଅନୁସାରେ, ଏଣିକି ଦେଢ଼ ଘଣ୍ଟା ରାଉରକେଲାରୁ ଯାଇହେବ କୋଲକାତା। ଆଜିଠୁ ରାଉରକେଲାରୁ କୋଲକାତା ଆରମ୍ଭ ହେବ ବିମାନ ସେବା। ଅପରାହ୍ନ 3:30 ସମୟରେ ରାଉରକେଲା ବିମାନ ବନ୍ଦରରୁ କୋଲକାତା ବିମାନ ଚଳାଚଳ ଆରମ୍ଭ ହେବ। ସପ୍ତାହରେ 3 ଦିନ ମଙ୍ଗଳବାର, ଗୁରୁବାର, ଶନିବାରରେ ମିଳିବ ବିମାନ ସେବା। ଡିସେମ୍ବର 30ରେ ଭାରତ ବନ୍ଦ ଡାକରା। ସୂଚନା ଅନୁସାରେ, ଆସନ୍ତା ଡିସେମ୍ବର 30ରେ ସରନା ଧର୍ମକୁ ସ୍ୱୀକୃତି ପ୍ରଦାନ ଦାବିରେ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ସରନା ଧର୍ମାବଲମ୍ବୀମାନେ ଦୀର୍ଘ ବର୍ଷ ଧରି ଏହି ଦାବି କରିଆସୁଥିବାରୁ ଆଦିବାସୀବାଦୀ ସଂଗଠନ ଏଏସ୍ଏସ୍ ସେମାନଙ୍କ ସମର୍ଥନରେ ବାହାରିଛନ୍ତି। ଏଏସ୍ଏସ୍ ସଭାପତି ସଲଖାନ ମୁର୍ମୁ କହିଛନ୍ତି ଯେ ସରନା ଧର୍ମ ଦେଶରେ 15 କୋଟି ଆଦିବାସୀଙ୍କ ପରିଚୟ। ଏବେ ଆସିଗଲା କାଳିଆ ଯୋଜନାର ବଡ଼ ଖବର। କାଳିଆ ଯୋଜନା ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ତାଙ୍କର କାଳିଆ ଯୋଜନା 2000 ଟଙ୍କା। ଜାନୁଆରୀ 5 ତାରିଖରେ ମିଳିବ କାଳିଆ ଯୋଜନା ଟଙ୍କା ବୋଲି ଯାହା ସୂଚନା ଅନୁସାରେ ଖବର ମିଳୁଅଛି।